ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍କୁ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ, ଏକଦମ ସୁସ୍ଥ ସବଳ ଥିବେ। ଆଉ ଏଇଟା ଦେଖନ୍ତୁ, ଟାଇମ୍ ହେଇଯାଇଥିଲା ସକାଳ। ପୁଅ ଯେମିତି ଯାଏ 6ଟା, ତ ବାସ୍ 6ଟା ହେଇଯାଇଥିଲା। ତ 5:30ରୁ, ଆଜି ମୁଁ 5ଟା 15ରୁ ଆଲାରାମ୍ ଦେଇଥିଲି, କାରଣ ଆଜି ମ୍ୟାଗି ବନେଇବାର ଥିଲା ୟିପି। ତ ସେଇଟା ଗାଜର, କ୍ୟାପ୍ସିକମ୍ କାଟିବାକୁ ପଡ଼େ। ତ କାଟିବାକୁ ତ ନିଶ୍ଚିତ ଜାଣିଥିବେ, ଟିକେ ଟାଇମ୍ ଲାଗେ। ତ ପିଆଜ, ଅଦା ଫଦା ବି କିଛି ଦେଇନଥିଲି, ଖାଲି ପିଆଜ, କଞ୍ଚା ଲଙ୍କା ଦେଇକି ବନେଇ ଦେଇଥିଲି ୟିପି, ଯେଉଁଟାକି ୟିପି ମୋ ପୁଅର ଆଉ ତା ପାପାଙ୍କର ବହୁତ ହି ଫେଭରେଟ୍, ଆଉ ଛୁଆମାନଙ୍କର ତ ଏମିତିରେ ଫେଭରେଟ୍। ଆଉ ଏଇଟା ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର ଏଇ ବିସ୍କୁଟଟା ଖାଆନ୍ତି ଆଉ ସତରେ ବହୁତ ହି ଭଲ ଲାଗେ। ନର୍ମାଲ ଲୋକ ବି ଖାଇବ, ବହୁତ ହି ଟେଷ୍ଟି ଲାଗେ ଏଇ ବିସ୍କୁଟଟା। ଆଉ ଏଇଟା ଦେଖନ୍ତୁ, ମୋ ବାବା ପୁଅକୁ ମାନେ ଆୟୁଷକୁ ଛାଡ଼ିକି ବସ୍ରେ ବସେଇ ଦେଇକି ପଳେଇ ଆସିଲେ ଚା କ୍ଷୀର ପିଇବାକୁ। ଯେଉଁ ପରିବାରରେ, ଯେଉଁ ଘରେ ଜଣେ ଯଦି ଗାର୍ଡ଼ିଆନ୍ ବି ଅଛନ୍ତି, ମାନେ ସତ କଥା, ସାନମାନଙ୍କ ଉପରେ ଯଦି ତାଙ୍କର ହାତ ଅଛି ନା, ମାନେ ସେ ସବୁ କିଛି ମାନେ ଟେନସନ୍ ପୁରା ଫ୍ରି ରହିବ। କେତେବେଳେ ଯଦି କିଛି ଅସୁବିଧା ପଡ଼ିବ, ସେମାନେ ବହୁତ ସୁନ୍ଦର ଭାବେ ଆମକୁ ବାଟ କଢ଼େଇ ନିଅନ୍ତି, ଭଲ ମନ୍ଦର ଜ୍ଞାନ ବି ଦିଅନ୍ତି। ସେଥିପାଇଁ ତ ମୋ ଶାଶୁ ଶ୍ୱଶୁର ସତରେ ବହୁତ ହି ଭଲ। ଆଉ ଏଇଟା ଦେଖନ୍ତୁ, ଆଜି ସକାଳୁ ଆମ ଆଡ଼େ ଏମିତି ପାଗ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ଆଜିର ଶାଗ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ। ମାନେ ଏଇଟା ହେଉଛି ଭାଜି ଶାଗ। ଭାଜି ମାନେ ଆମର ତ ଏଇଠି ପଶ୍ଚିମ ଓଡ଼ିଶାରେ ଆକୁ ଭାଜି କହନ୍ତି, ଆଉ କଟକ ଭୁବନେଶ୍ୱର ଏରିଆରେ ହେଉଛି କୋଶଳା କହନ୍ତି। ଆଉ ଏଇଟା ପୁରା କଅଁଳିଆ ଭାଜି ଶାଗ। ତ ଆପଣମାନଙ୍କ ଏରିଆରେ ଏଇ ଶାଗକୁ କ'ଣ କୁହାଯାଏ, ମାନେ କ'ଣ ନାଁ, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ଏଇଟା ହେବ ଶାଗ ଭଜା, ଯେଉଁଟାକି କାଲି ବାବା ଜଣେ ଶାଗବାଲା ଆସିଥିଲେ, ଏଇ ଶାଗ ଦେଇଛନ୍ତି। ବହୁତ ବଢ଼ିଆ, ମାନେ କଅଁଳିଆ ଅଛି ଆଉ ବଢ଼ିଆ, ମାନେ ବହୁତ ହି ଟେଷ୍ଟି ଲାଗିବ ଲାଗୁଛି। ଦେଖାଯାଉ ଭାଜିଲେ କେମିତି। ଆଉ ଆମର ତ ଜାଣିଛନ୍ତି, ଶାଗ ଭଜା ହେଲା ମାନେ ଏମିତି ଖାଲି ପିଆଜ ରସୁଣ ଦେଇକି ହିଁ ଭଜା, ଆଉ କଞ୍ଚା ଲଙ୍କା, ଲୁଣ। ତ କାଟିକି ମୁଁ ବସେଇଦେଲି ଶାଗ ଭଜା, ତେଲରେ ପିଆଜ ରସୁଣ ପକେଇକି, ସବୁଦିନ ଯେମିତି କରେ, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ତ ଭାତ ବସିଗଲାଣି, ଭାତ ମାନେ ଫୁଟିଗଲାଣି। ମା ଚାଉଳ ପକେଇ ଦେଇଛନ୍ତି, ଫୁଟିଗଲାଣି। ସୁତୁରି ଆସୁଥିଲା, ସେଥିପାଇଁ ଟିକେ ଘାଣ୍ଟି ଦେଲେ ଠିକ୍ ହେଇଯିବ। ଆଉ ଦହି ଆଜି ତ ହେଇଯିବ, ଯେତିକି ଅଛି ଦହି ହେଇଯିବ। ଏଇଟା ଆଜି ମୁଁ କ୍ଷୀର ରଖିଲି, ଆଜି ଗୋଟେ ଦୁଇଟା ବେଳେ ବସେଇବି ପୁଣି ଦହି। ଏଇଟା 1 ଲିଟର କ୍ଷୀର। ଶାଗରେ ଏଇଟା ଟମାଟୋ ଦିଆହେବ ଚାରିଟା, କାରଣ ଏପରି ଏପରି ଯେଉଁ ଶାଗ, ସେଇଟା ଟମାଟୋ ନଦେଲେ ଟିକେ ଭଲ ଲାଗେନି। ସେଥିପାଇଁ ମା କହିଲେ ଟିକେ ଟମାଟୋ ଦେବୁ ବୋଲି, ତ ସେଇଟା ଚାରିଟା ଖଣ୍ଡ ଦେବି। ମାଆଙ୍କୁ ପଚାରେ, ମା, ଏଇଟା ହେବ ଏତିକି? ମା କହିଲେ ଏତିକି ହେବନି, ଆଉ ଗୋଟେ ଦେ ବୋଲି। ତ ଦେଖେ କେଉଁଟା ଟାଣ ଟାଣ ତ ଭଲ ଲାଗେନି, ସେଥିପାଇଁ ଟିକେ ନରମ ଥିବ। ହଁ, ଏଇଟା ଠିକ୍ ଅଛି। ଏତିକିଟା ଟମାଟୋ ଏବେ ଧୋଇକି ଭଲରେ ତାକୁ କାଟିଦେବି ଶାଗ ଭଜାରେ ପକାଇବା ପାଇଁ। ପିଆଜଟା ପାଚିଗଲାଣି, ଏବେ ପକେଇଦେଲି ଟମାଟୋ। ଲୁଣ ଫୁଣ ଏବେ ବି ଟିକେ ପକେଇଦେବି। ଲୁଣ ପକେଇଲେ ବଢ଼ିଆ ନରମ ହେଇଯାଏ, ସେଥିଲାଗି ଲୁଣ ପକେଇଦେବି। ଆଉ ଏଇଟା ଦେଖନ୍ତୁ, ସେତେବେଳେ ତ ଭାତଟା ଭଲରେ ଫୁଟୁନଥିଲା, ଏବେ ପୁରା ଗବ ଗବ ହେଇକି ଫୁଟୁଛି। ଆଉ ଏଇଟା ଦେଖନ୍ତୁ, ମୁଁ ଲୁଣ ପକେଇ ଦେଇଛି। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରାନ୍ଧିଲା ବେଳକୁ ମୋତେ ଟିକେ ଅସୁବିଧା ହେଉଛି। ସେଥିଲାଗି ଟ୍ରାଇପଡ଼ ତ ମୋ ପାଖରେ ନାହିଁ। କିଣିବି କିଣିବି ଭାବୁଛି, ସିଓର କିଣିବି, ମୁଁ ଆମାଜନରୁ ହିଁ ମଗେଇବି ଭାବିଛି। ଆଉ ଦର୍ଶକମାନେ, ଯଦି ଆପଣମାନେ ମୋ ଭିଡ଼ିଓ ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁଟା ଯେଉଁମାନଙ୍କର ମାନେ ଟ୍ରାଇପଡ଼ ଅଛି, ସେମାନେ ତ ଭଲ ଭାବରେ ଜାଣିଥିବେ କି କେଉଁ ଟ୍ରାଇପଡ଼ଟା ଭଲ ବ୍ଲଗିଂ ପାଇଁ। ତ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ମୁଁ କେଉଁ ଟ୍ରାଇପଡ଼ କିଣିବି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବେ, ଜଣାଇବେ ମୋତେ। ଆଉ ଏଇଟା ଦେଖନ୍ତୁ, ସକାଳୁ ଆଜି ମନି ସିଝେଇ ଦେଇଥିଲା ଡାଲି, ସିଝେଇକି ବଘାରି ଦେଇଛି ସକାଳୁ ଆଜି। ଆଉ ବାବାଙ୍କର ବି ସବୁବେଳେ ଅଭ୍ୟାସ କି ଡାଲିରେ ରୁଟି ଖାଆନ୍ତି ବୋଲି। ସେଥିପାଇଁ ମା ଦେଖନ୍ତୁ, ଶାଗକୁ କାଟିକି ପୁରା ରେଡ଼ି କରିଦେଲେ। ଆଉ ମୋ ଶାଶୁ ମା ବହୁତ ବଢ଼ିଆ ଶାଗ କାଟନ୍ତି। ଏଇଟା ଗୋଟେ ଗୋଟେ ରହିଯାଏ, ତ ଗୋଟେ ଗୋଟେ ରହିଯାଇଛି। କଅଁଳିଆଟା ସିଝିଯିବ, କିଛି ନାହିଁ। ଏବେ ମୁଁ ଶାଗଟା ପକେଇଦେବି। ଦେଖନ୍ତୁ ଆପଣମାନେ, ଗୋଟେ ହାତରେ ହେଲା ବେଳକୁ କେତେ ଅସୁବିଧା। ଦେଖନ୍ତୁ, ହେ, ଏଇଠି ପଡ଼ିଗଲା ରେ। ଏ ଦେଖିଲେ ତ, ଗୋଟେ ହାତରେ ହେଲେ କେତେ ଅସୁବିଧା। ପଡ଼ିଗଲା ଟିକେ, ଆପଣମାନେ ତ ଦେଖିଲେ। ସେଇଥିପାଇଁ ମୁଁ ଉଠେଇକି ତାକୁ ଧୋଇକି ପକେଇଦେଲି। ବାସ୍, ଶାଗଟା ବହୁତ ଇଜି ନା କି? ମାନେ ଖାଲି ପିଆଜ ରସୁଣ କଞ୍ଚା ଲଙ୍କା ଭାଜିଦେଲ, ଟମାଟୋ ଟିକେ ପକାଇଦେଲ, ବାସ୍ ଶାଗକୁ ପକାଇଦେଲେ, ଏବେ ଘୋଡ଼େଇ ଦେଲେ, ବାସ୍ ଘୋଡ଼େଇ ଘୋଡ଼େଇ 5 ମିନିଟ୍ରୁ 10 ମିନିଟ୍ରେ ହେଇଗଲା ଶାଗ ରେଡ଼ି। ଆଉ ଏଇଟା ଦେଖନ୍ତୁ, ମା ଭାବିଲେ କ'ଣ କରିବେ କ'ଣ କରିବେ କହିକି ଏଇଟା ଫୁଲକୋବିକୁ କାଟି ଦେଉଛନ୍ତି ଭଜା କରିବେ ବୋଲି, କାରଣ ଛୋଟ ଛୋଟ ହେଇଛି ମାନେ ଭଜା ହିଁ ହବ। ମା, ଭଜା ହବ ତ? କ'ଣ ଆଳୁ ଦେଇକି କରିବ କି? ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ମୁଁ ଏବେ ଶାଗଟା ବସେଇଦେଲି, ଭାତ ବସିଛି। ତ ସେଇଟା ବସେଇ ଦେଇକି ପଳେଇ ଆସିଲି। ମୁଁ ତ ଆପଣମାନଙ୍କୁ କହିଲି କି ଶାଗଟା ବହୁତ ଇଜି, ମାନେ ସାଙ୍ଗେ ସାଙ୍ଗେ ଖାଲି ଭଜା ଭଜି କର, ତାକୁ ଶାଗ ପକେଇ ଦେଇକି ଘୋଡ଼େଇ ଦେଇକି 5-10 ମିନିଟ୍ ଖଣ୍ଡ ଆରାମସେ ତାକୁ ଛାଡ଼ି ଦିଅ। 5-10 ମିନିଟ୍ ଟିକେ ମଝିରେ ମଝିରେ ଯାଇକି ଘାଣ୍ଟି ଦିଅ, ବାସ୍ ରେଡ଼ି ହେଇଗଲା ଶାଗ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ମୋର ଭିଡ଼ିଓ ଦେଖୁଛନ୍ତି, କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ, କାହିଁକିନା ମୋତେ ବହୁତ ହି ମନ ଦୁଃଖ ଲାଗୁଛି କି ମୋର ସେଇ ଯେଉଁ ପୁରୁଣା ଆଇଡ଼ିଟା ଥିଲା, ତ ସେଥିରେ 110 ଜଣ, 111 ଜଣ ମୋର ସବସ୍କ୍ରାଇବର୍ ଥିଲେ। ମାନେ ସତରେ ମୋର ବହୁତ ଭଲ ଭ୍ୟୁଜ୍ ଆସୁଥିଲା, 100 200 ଭ୍ୟୁଜ୍ ଆସେ ମୋର, ଭଲ କମେଣ୍ଟ ବି ଆସେ। ତ ଏଇଟା ଏବେ ଯେହେତୁ ନୂଆ ନୂଆଟା, ତ ନିଶ୍ଚିତ ଗ୍ରୋ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ତ ସେଇଟା ପୁଅ ସ୍କୁଲ ପଳେଇଛି। ଆଜି ତାଙ୍କର ଲାଷ୍ଟ ପ୍ରାକ୍ଟିସ୍, ଯେଉଁଟାକି ମାନେ ଡାଇରେକ୍ଟ ପୁରା ଷ୍ଟେଜ୍ ଉପରେ ହେବ। ଯାହାହେଲେ ବି ଷ୍ଟେଜ୍ ଉପରେ ରିହର୍ସାଲ୍ ହେଲେ ହିଁ ସେମାନେ ଜାଣିପାରିବେ କି କେଉଁଠି ଛିଡ଼ା ହେବେ, ମାନେ କେଉଁଠୁ ଏଣ୍ଟ୍ରି କରିବେ କେମିତି। ତ ସେଇଟା ଆଜି ତାଙ୍କର ହେବ କହୁଥିଲେ। ତ ମୋ ପୁଅ କହୁଥିଲା କି ଲାଷ୍ଟ ଆଜି ବୋଲି ସାର୍ କହିଛନ୍ତି। ତ ଏପ୍ରିଲ 6 ଆଉ 7ରେ ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ତ ଆପଣମାନଙ୍କୁ ତ ଭିଡ଼ିଓ ପୁରା ମିଳିଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ଦେବି। ଆମ ପୁଅ ଆଉ ତାଙ୍କ ସ୍କୁଲରେ 2 ଦିନ ହେବ ଆନୁଆଲ୍ ଫଙ୍କସନ୍, ଯେଉଁଟାକି 6 ତାରିଖ ମୋ ପୁଅର ଡ୍ୟାନ୍ସଟା ରଖିଛନ୍ତି 7 ତାରିଖ ଦିନ। ତ 7 ତାରିଖ ପୁଣି ଲାଷ୍ଟର ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ ଅଛି, ତାର ଠିକ୍ ପୂର୍ବରେ ତାଙ୍କର ମାନେ ରଖିଛନ୍ତି ଲିଷ୍ଟଟା ନାଁରେ। ତ ସେଇଟା କାଲି କହିକି ହସୁଥିଲା ପୁଅ କି ମା, କେମିତି କରିବା, ତମାନେ ରହିପାରିବ କି ନାହିଁ? କାରଣ ଦେଖନ୍ତୁ, ରାତି ଫଙ୍କସନ୍ ଏଇଟା, ରାତିରେ ହିଁ ଫଙ୍କସନ୍ ହେବ। ଦିନବେଳା ତ ବହୁତ ହି ଗରମ, ଆଉ ସବୁଆଡ଼େ ରାତିରେ ହିଁ ତ ଫଙ୍କସନ୍ ହୁଏ। ତ ସେଇଟା ଲାଷ୍ଟ ହେଲା ବେଳକୁ ନିଶ୍ଚିତ 9:30 ଧରନ୍ତୁ, 9ଟା ପରେ ହିଁ। ତ ସେଇଟା ମୋ ପୁଅ କହୁଥିଲା, ଆମେ ମାନେ ତମାନେ ରହିବ କି ନାହିଁ ଆମ ଡାନ୍ସ ଦେଖିବାକୁ? ତା କାକି କହିଲେ, ଆରେ ତୁ ଡାନ୍ସ କରିବୁ ଆମେ ଦେଖିବୁନୁ? ଯାହାହେଲେ ବି ଆମେ ଦେଖିବୁ। ତ ସେଇଟା ସେ ମୋ ଭାବୁଥିଲା କି ନାଇଁ, ଆମେ ପଳେଇ ଆସିବୁ, ଲେଟ୍ ହେଇଯିବ, ରୁଟି ଫୁଟି ବି ହେବାର ଅଛି। କିଛି କଥା ନାହିଁ, ଆମେ ଭାବିଛୁ ଯେତେବେଳେ ତାର ଡାନ୍ସର ଯେତେବେଳେ 9ଟା ପରେ ହେବ, ତ ଆମେ କମ୍ ସେ କମ୍ ଆମେ ରୁଟି ଫୁଟି ସବୁ ଭଜା ତରକାରୀ କରିକିରି ହିଁ ପଳେଇ ଯିବୁ ଦେଖି ସମସ୍ତେ। ଆଉ ସମସ୍ତଙ୍କର ତ ଗାଡ଼ି ଅଛି, ଇଲୁର ଅଛି ସ୍କୁଟି, ମୋର ବି ସ୍କୁଟି, ଆଉ ସାନ ମାନେ ମୋନିର ବି ଅଛି। ମୋନିର ତ ସ୍କୁଟି ନାହିଁ, ରବି ଅଛନ୍ତି, ଆରାମସେ ବାଇକ୍ରେ ନେଇଯିବେ। ତ ସେଇଟା ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଏ ନୂଆ ଚ୍ୟାନେଲକୁ ବହୁତ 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 ଭାବରେ ମୋତେ ସପୋର୍ଟ କରିବେ। ଆଉ ଯେମିତି ମୁଁ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବ, ମୋତେ ଏନକରେଜ୍ କରିବ। ଆଉ ଯେଉଁମାନେ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, କରିଦେବେ। ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତାପରେ ଆପଣମାନେ ସବୁବେଳେ ଯେତେବେଳେ ବି ଦେଖିଥିବେ ମୋତେ, ସବୁବେଳେ ଦେଖିଥିବେ ମୁଁ ମେକଅପ୍ ଫେକଅପ୍ରେ ତ ନଥାଏ। ଯେତେବେଳେ ହଁ ବାହାଘର ଫାହାଘର କୁଆଡ଼େ ଗଲେ, ପାର୍ଟି ଫାର୍ଟି, ତ ସେତିକି ବେଳେ ମୁଁ ମେକଅପ୍ରେ ଥାଏ, ଆପଣମାନେ ଦେଖିଥିବେ। କିନ୍ତୁ ସବୁବେଳେ ତ ଘରେ ରହିବା ଟାଇମ୍ରେ ତ ମୁଁ ମେକଅପ୍ ହେଇପାରିବିନି। ତ ମୁଁ ଜାଣିକିରି ହିଁ ସବୁବେଳେ ମୁଁ ଯେଉଁଟା ରିଅଲ୍, ଯେଉଁଟା ମୁଁ ସବୁବେଳେ ମୋର ଦର୍ଶକମାନଙ୍କୁ ଦେଖେଇ ପାରିବି, ସେଇ ହିସାବରେ ମୁଁ ରିଅଲ୍ ହିଁ ଥାଏ। ଏବେ ବି ଅଛି, ଏବେ ଖାଲି ଚୁଟିଟା ଟିକେ ଖୋଲି ଦେଇଛି, ନହେଲେ ନାହିଁ, ମୋର ସବୁବେଳେ ଗରମ ଦିନ ମାନେ ମୋର ଚୁଟି ସବୁବେଳେ ଏଇଠି ଖୋପା କରିଦେଇଥାଏ। ତ ସେଇଟା ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ, ଯୋଉଟା କି ମାନେ ଗୋଟା ଗୋଟା ଥିଲା ମାଣ୍ଡିଆଟା, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ସେଇଟା ବନେଇବା ପୂର୍ବରୁ ମନି ତାକୁ ଛାଣି ଦେଉଥିଲା ଭଲରେ, ମାନେ ତା ଚୋପା ଗୁଡ଼ାକ ବାହାର କରିଦେଉଥିଲା। ତ ମାଣ୍ଡିଆଟା ତ ଦେହ ପାଇଁ ବହୁତ ହି ଭଲ, ଆପଣମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଟାଟା।